ଅଭିନେତ୍ରୀ ପିନ୍ଧିଲେ ଏମିତି ପୋଷାକ, ଦେହ ହୋଇଗଲା ଖଣ୍ଡିଆ ଖାବରା। ଏ ହେଉଛନ୍ତି ଆମେରିକାର ବହୁଚର୍ଚ୍ଚିତ ମଡେଲ ତଥା ଅଭିନେତ୍ରୀ କିମ୍ କାର୍ଦାସିଆନ। ଆଉ ଏହି ଅବସର ହେଉଛି ମେଟ୍ ଗାଲା 2019 ଉତ୍ସବ। ଏହି ଉତ୍ସବକୁ କିମ୍ ଯେଉଁ ପୋଷାକ ପିନ୍ଧି ଆସିଥିଲେ ତାହା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। କିନ୍ତୁ ଏହି ଘଟଣା ଆଜିର ନୁହେଁ, ବରଂ 2 ମାସ ତଳର। ସେତେବେଳେ ତାଙ୍କର ଏହି ଡ୍ରେସ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା, କାରଣ ତାଙ୍କ ଡ୍ରେସ୍ର ଡିଜାଇନ୍ ସମ୍ପୂର୍ଣ୍ଣ ନିଆରା ଥିଲା। ଡ୍ରେସ୍ ଦେଖି ଲାଗୁଥିଲା ଯେମିତି କିମ୍ କାର୍ଦାସିଆନ୍ ସଙ୍ଗେ ସଙ୍ଗେ ଗାଧୋଇ ମେଟ୍ ଗାଲାକୁ ଆସିଥିଲେ, ଆଉ ତାଙ୍କ ଡ୍ରେସ୍ରୁ ବୁନ୍ଦା ବୁନ୍ଦା ହୋଇ ତଳକୁ ଖସି ପଡ଼ୁଥିଲା ପାଣି। କିନ୍ତୁ ଆଜି ପୁଣି ଏହି ପୋଷାକ ବିଷୟରେ ଆଲୋଚନା କରାଯାଉଛି, କାରଣ ଏହି ଡ୍ରେସ୍ ପଛରେ ଏମିତି କିଛି କାହାଣୀ ଅଛି ଯାହା ହୁଏତ ଆପଣମାନେ ଜାଣିନଥିବେ। ମେଟ୍ ଗାଲା 2019 ମେ ମାସରେ ହୋଇଥିଲା, କିନ୍ତୁ ଏବେ କିମ୍ କାର୍ଦାସିଆନ୍ ନିଜେ ଏକ ଖୁଲାସା କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଏହି ଡ୍ରେସ୍ ପିନ୍ଧି ତାଙ୍କ ଦେହ ଖଣ୍ଡିଆ ଖାବରା ହୋଇଯାଇଥିଲା। କିମ୍ କହିଛନ୍ତି ଯେ ଏହି ଡ୍ରେସ୍ ତିଆରି କରିବାକୁ 8 ମାସ ସମୟ ଲାଗିଥିଲା। ଡିଜାଇନର ଏହାକୁ ଅଧିକ ଫିଟିଂ କରିଥିବାରୁ ଏହାକୁ ପିନ୍ଧିବା ପରେ ତାଙ୍କୁ ବହୁ କଷ୍ଟ ହେଉଥିଲା, ଏମିତିକି ଜୀବନରେ ତାଙ୍କୁ ଏତେ କଷ୍ଟ କେବେ ବି ହୋଇନଥିଲା ବୋଲି କିମ୍ କହିଛନ୍ତି। ମେଟ୍ ଗାଲା 2019ରେ କିମ୍ ପିନ୍ଧିଥିବା ଏହି ଡ୍ରେସ୍ ଖୁବ୍ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏହି ଅଭିନେତ୍ରୀଙ୍କ ହଟ୍ ଫିଗର୍ ଦେଖାଇବା ପାଇଁ ଡ୍ରେସ୍ଟିକୁ ଏତେ ଟାଇଟ୍ କରାଯାଇଥିଲା ଯେ କିମ୍ ଏହାକୁ ପିନ୍ଧି ନା ଭଲରେ ଚାଲିପାରୁଥିଲେ ନା ବସି ଉଠିପାରୁଥିଲେ। ଆହୁରି ମଧ୍ୟ ଏହି ଡ୍ରେସ୍କୁ ସେ ନିଜେ ପିନ୍ଧି ପାରିନଥିଲେ, 3 ଜଣ ଲୋକ ତାଙ୍କୁ ଏହି ଡ୍ରେସ୍ ପିନ୍ଧିବାରେ ସାହାଯ୍ୟ କରିଥିଲେ। ତେବେ ସେ ଯାହା ବି ହେଉ ନା କାହିଁକି, କିମ୍ କାର୍ଦାସିଆନ୍ଙ୍କ ଏହି ପୋଷାକ ମେଟ୍ ଗାଲା 2019 ଉତ୍ସବରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।